2018 ମାର୍ଚ୍ଚ 14 ଠିକ୍ 3 ବର୍ଷ ତଳେ ଗଠନ ହୋଇଥିଲା ବିଜୁ ଯୁବ ବାହିନୀ। ପ୍ରତି ପଞ୍ଚାୟତ ଓ ପୌର ସଂସ୍ଥା ସହ ରାଜ୍ୟରେ 8000 ବିଜୁ ଯୁବ ବାହିନୀ ଗଠନକୁ କ୍ୟାବିନେଟରେ ମଞ୍ଜୁରୀ ଦେଇଥିଲେ ସରକାର। ଆଉ 19 ନିର୍ବାଚନ ଯେତେ ପାଖେଇଲା ବିଜୁ ଯୁବ ବାହିନୀର ସମାବେଶ ସେତେ ବଢ଼ିଲା। ଫେବୃଆରୀ 1, 2019 ର ଏ ଚିତ୍ରକୁ ଦେଖନ୍ତୁ। ସମ୍ବଲପୁରରେ ଆୟୋଜନ ହେଲା ବିରାଟ ଯୁବ ବାହିନୀ ସମାବେଶ। ମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେଇ 700 କୋଟିର ପ୍ରକଳ୍ପର ଘୋଷଣା କଲେ। ସେମିତି ବଲାଙ୍ଗୀରରେ ବି ହୋଇଥିଲା ଯୁବ ସମାବେଶର ଭବ୍ୟ ଆୟୋଜନ। ନିର୍ବାଚନ ସରିବା ପରେ ବିଭିନ୍ନ ସ୍ଥାନରେ ଯୁବ ବାହିନୀ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆଉ ଠିକ୍ 3 ବର୍ଷ ପରେ ବିଜୁ ଯୁବ ବାହିନୀରେ ହଠାତ୍ ପୁନଃଚ୍ଛେଦ ଟାଣିଦେଲେ ସରକାର। ବିଜୁ ଯୁବ ବାହିନୀର ଗଠନ ଉଦ୍ଦେଶ୍ୟ ଓ ଏହା ପଛରେ ରାଜ୍ୟ ରାଜକୋଷରେ ହୋଇଥିବା ଖର୍ଚ୍ଚକୁ ନେଇ ସରକାରଙ୍କୁ 5 ପ୍ରଶ୍ନ ପଚାରିଛି ବିଜେପି ଯୁବ ମୋର୍ଚ୍ଚା। ପ୍ରଶ୍ନ ନମ୍ବର 1, ବିଜୁ ଯୁବ ବାହିନୀ ପାଇଁ 450 କୋଟି କେମିତି କେଉଁ ବାଟରେ ଖର୍ଚ୍ଚ ହୋଇଛି ତାର ହିସାବ ଦିଅ। ପ୍ରଶ୍ନ ନମ୍ବର 2, 3 ବର୍ଷ ଭିତରେ ଯୁବ ବାହିନୀର ବଡ ଉପଲବ୍ଧି କ'ଣ। ପ୍ରଶ୍ନ ନମ୍ବର 3, କୋଟି କୋଟି ଖର୍ଚ୍ଚ କରି ବିଦେଶ ଗସ୍ତ କରି ମୁଁ ହିରୋ ହୋଇ କେଉଁ ସାମାଜିକ ବିକାଶ କରିଛନ୍ତି ତାର ହିସାବ ଦେବେ କି ସରକାର। ପ୍ରଶ୍ନ ନମ୍ବର 4, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କାହିଁକି ଯୁବକଙ୍କୁ ପଥଭ୍ରଷ୍ଟ କରାଗଲା ତାର ଉତ୍ତର ଦେବେ କି। ପ୍ରଶ୍ନ ନମ୍ବର 5, ଏହାର ସାମାଜିକ ଓ ଅର୍ଥନୈତିକ ଅଡିଟ୍ କରିବେ କି ସରକାର। ଯୁବ ବାହିନୀର ଗଠନ ଓ ଏହା ପଛରେ ହୋଇଥିବା ଖର୍ଚ୍ଚକୁ ନେଇ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ବିଜୁ ଯୁବ ବାହିନୀ ଆଜି ମୃତ, କିଏ ଲେଖୁଛି ନବୀନ ବାବୁ ଓଡ଼ିଶାର ଯୁବକମାନଙ୍କୁ ଧୋକା ଦେଇଛନ୍ତି। କେବଳ ଯୁବକମାନଙ୍କ ମଧ୍ୟରେ ନୁହେଁ, ଓଡ଼ିଶାର ଜନସାଧାରଣମାନଙ୍କ ମଧ୍ୟରେ ମଧ୍ୟ ଏ ଚର୍ଚ୍ଚା ରହିଛି। ଏ ଚର୍ଚ୍ଚାର କାରଣ କ'ଣ? ଏ ଚର୍ଚ୍ଚା ଆଜି ଏଥିପାଇଁ କାରଣ ହେଲା, 2018 ମସିହା ମାର୍ଚ୍ଚ ମାସରେ ଓଡ଼ିଶାର ଲୋକମାନଙ୍କର ଝାଳବୁହା ପଇସାରେ, କରଦାତାମାନଙ୍କ ପଇସାରେ, ଟିକସ ପଇସାରେ ପ୍ରାୟ 450 କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶା ସରକାର ଏହି ବିଜୁ ଯୁବ ବାହିନୀ ନାଁରେ ଏକ ଯୁବଗୋଷ୍ଠୀ ତିଆରି କରିଥିଲେ। ବିଜୁ ଯୁବ ବାହିନୀ କ'ଣ ପାଇଁ ତିଆରି ହୋଇଥିଲା? ବିଜୁ ଯୁବ ବାହିନୀ ତିଆରି ହୋଇଥିଲା ଇଲେକ୍ସନରେ କିଛି ଯୁବକଙ୍କୁ ପଇସା ଦେଇକି, ସରକାରୀ ପଇସା ଦେଇକି ସାହାଯ୍ୟ କରିବା ପାଇଁ। ସେ କାମ ଏଇନା ସରିଯାଇଛି, ଆଉ ସେ କାହିଁ ରହିବନି? ତେବେ ବିରୋଧୀଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନି ଶାସକ ଦଳ। ବିଜେଡି କହିଛି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ ସହାୟତା କରିବାକୁ ବିଜୁ ଯୁବ ବାହିନୀ ଗଠନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏହାକୁ ବନ୍ଦ କରିଛନ୍ତି, ଚାହିଁଲେ ପୁଣି କାର୍ଯ୍ୟଶୀଳ କରିପାରିବେ। ବିଜୁ ଯୁବ ବାହିନୀ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଗଠନ କରାହୋଇଥିଲା ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏହି ଯୁବ ବାହିନୀ ଅନେକ କାମ କରିଛି। ଆପଣମାନେ ଦେଖିବେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଯେତେବେଳେ କରୋନା ହେଲା, ସବୁ ସମୟରେ ବିଜୁ ଯୁବ ବାହିନୀ ଲୋକଙ୍କ ସହିତ ଠିଆ ହୋଇଛି ଏବଂ କାମ କରିଛି। ତ ଏଇ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବନ୍ଦ କରିଛନ୍ତି, ନିଶ୍ଚିତ ଭାବରେ ବିଭାଗର କୌଣସି କାର୍ଯ୍ୟ ଥିବ ଏବଂ ପରବର୍ତ୍ତୀ ସମୟରେ ବି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ତାକୁ ପୁଣି ଥରେ କାର୍ଯ୍ୟଶୀଳ କ୍ରିୟାଶୀଳ କରିପାରିବେ। 2018-19 ଆର୍ଥିକ ବର୍ଷରେ ବିଜୁ ଯୁବ ବାହିନୀ ପାଇଁ 100.93 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। 39 କୋଟି ଟଙ୍କାର କ୍ରୀଡ଼ା ଉପକରଣ ବଣ୍ଟା ଯାଇଥିବା ବେଳେ ମୋ ହିରୋ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହୋଇଥିଲା 19.35 କୋଟି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରିବା ପାଇଁ 18 କୋଟି ଖର୍ଚ୍ଚ ହୋଇଥିବା ବେଳେ ସାମାଜିକ କାର୍ଯ୍ୟ ପାଇଁ ବ୍ୟୟ ହୋଇଥିଲା 22.95 କୋଟି। ସାଂଗଠନିକ କାର୍ଯ୍ୟ ପାଇଁ 3 କୋଟି ଖର୍ଚ୍ଚ ହୋଇଥିଲା। ଏମିତି କରି ସେହି ବର୍ଷ 100 କୋଟି ଖର୍ଚ୍ଚ ହୋଇଥିଲା। 2018ରେ ବିଧାୟକ ଥିବା ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଥିଲେ ବିଜୁ ଯୁବ ବାହିନୀ ପାଇଁ 450 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନ ଉଠୁଛି, 450 କୋଟିରୁ ବାକି ଟଙ୍କା ଗଲା କୁଆଡ଼େ? ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।